ତାଙ୍କ ଘରେ କୌଣସି ଜାଗାରେ ଗୋଟେ ଜଗନ୍ନାଥଙ୍କ ଫଟୋ ରଖିପାରିବନି, ସିଏ ତା ବାକ୍ସରେ ଗୋଟେ ଜାଗାରେ ଛୋଟ ଜାଗାରେ ରଖିଛି ଗୋଟେ ଛୋଟ ଜଗନ୍ନାଥ ଫଟୋ, ସେତିକି ମଧ୍ୟ କାହିଁ ରଖିଲୁ ବୋଲି ମାଡ଼। ଖ୍ରୀଷ୍ଟିଆନ ଚର୍ଚ୍ଚ ଯିବ, ଡୁବନ ନବ, ଏସବୁ କରିବା ପାଇଁ ବାପା ମା କ'ଣ କରିବେ, ଉପାୟ କ'ଣ? ବାପା କହିବେ ତୁମ ଘର ଭାଙ୍ଗି ଦେବାକୁ ଚେଷ୍ଟା କରିବେ? କେତେ ନର୍ତ୍ତକୀ ଅଛନ୍ତି, ନାୟିକା ଅଛନ୍ତି, ଗୀତ ବୋଲିବା ଲୋକ ଅଛନ୍ତି, ସ୍ତ୍ରୀ ଲୋକ, ତାଙ୍କ ସାଙ୍ଗରେ ହ୍ୟୁମାନର ସମ୍ପର୍କ, ଅନ୍ୟ ଝିଅ ସମ୍ପର୍କ ଅଛି, ଯାହା ସ୍ତ୍ରୀ କହୁଛି, ସ୍ତ୍ରୀ ଅନୁଭବ କରୁଛି ବୋଲି କହୁଛି, ଆଉ ହ୍ୟୁମାନ ବି କହୁଛି ତାଙ୍କ ଛାଡ଼ିକି ମୁଁ ରହିପାରିବିନି, ସେମାନଙ୍କୁ ଛାଡ଼ିକି ରହିପାରିବିନି। ସାର୍, ଆପଣ ଏ କଥାକୁ ଯେତେବେଳେ ଧର୍ମ ପରିବର୍ତ୍ତନ କଥା କହୁଥିଲେ ତାଙ୍କର ସ୍ତ୍ରୀକୁ, ସେ କେବେ ପରିବାର ସହିତ ଯୋଗାଯୋଗ କରିଛନ୍ତି, ଜଣେଇଛନ୍ତି ମୋତେ ଚାପ ପକାଯାଉ ଧର୍ମ ପରିବର୍ତ୍ତନ କରିବା ପାଇଁ? ସମ୍ମତି ସବୁବେଳେ ଜଣେଇଛନ୍ତି, ସମ୍ମତି ଜଣେଇଛନ୍ତି। ସେଇଆ ଜଣାନ୍ତି ବାପାଙ୍କୁ? ବାପାଙ୍କୁ ଜଣାନ୍ତି। ବାପା କ'ଣ କୁହନ୍ତି ତାଙ୍କୁ, ଯେହେତୁ ଲଭ୍ ମ୍ୟାରେଜ୍ କରିଛି ଝିଅ? ଦେଖ ମା, ତୁ ତ ବାହା ହେଇଛୁ, ଚେଷ୍ଟା କର ସାଙ୍ଗରେ ରହିବା ପାଇଁ, ଜୀବନ ବିତିବା ପାଇଁ ଚେଷ୍ଟା କର। ବାପା ମା କ'ଣ କରିବେ, ଉପାୟ କ'ଣ? ବାପା କହିବେ ତୁ ଘର ଭାଙ୍ଗି ଦେବାକୁ ଚେଷ୍ଟା କରିବେ? ନାଇଁ ତ, ଘର ଭାଙ୍ଗିବା ପାଇଁ ଚେଷ୍ଟା କରିବେନି, ସେ ଚେଷ୍ଟା କରିବେ ଘର ଗଢ଼ିବା ପାଇଁ। ସେ କହେ ଦେଖ ତୁ ମା, ତୁ ତ ବାହା ହେଇଛୁ, ତେଣୁ ଭଲରେ ଚଳ, ଚେଷ୍ଟା କର। ଧର୍ମ ପରିବର୍ତ୍ତନ କଥା ଯେଉଁ କହିଲେ, ବାପା କେବେ କହିଛନ୍ତି ଧର୍ମ ପରିବର୍ତ୍ତନ କ'ଣ, ହିନ୍ଦୁ ଧର୍ମର, ସିଏ ଖ୍ରୀଷ୍ଟିଆନ ଧର୍ମରେ ଥାଆନ୍ତି? କହିଲି ପରା, ଧର୍ମ କିଏ କ'ଣ କେଉଁ ଧର୍ମ ଗ୍ରହଣ କରିବ ଏଇଟା ପର୍ସନାଲ ରାଇଟ୍, ଏଇଟା କାହା ତାହା କେହି ବାଧ୍ୟ କରିପାରିବେନି। ସାର୍, ବାଧ୍ୟ କରନ୍ତି, ମାନେ ଧର୍ମ ପରିବର୍ତ୍ତନ କରି ବାଡ଼ାନ୍ତି? ବାଡ଼ାନ୍ତି, ମରାମରି କରନ୍ତି। ବହୁତ ଦିନ ଚାଲିଛି, ମୋର ଅନୁଭୂତି ଯାହା, ବହୁତ ଦିନ ଚାଲିଛି। ଆଉ ଗୋଟେ ଗୋଟେ ଛୋଟ କଥା ସାର୍, ଯେଉଁ ଘରେ ଜଗନ୍ନାଥ ଫଟୋ ଲଗାଇ ଦେଉନଥିଲେ ସେ କଥା ମଧ୍ୟ ଆପଣ କହିଲେ, ତାଙ୍କ ଏଇଟା ଦେଖନ୍ତୁ, ତାଙ୍କ ହ୍ୟୁମାନର ଘର ଏଇ ସିଡ଼ିଏରେ, ସିଡ଼ିଏରେ ତାଙ୍କ ଘରେ କୌଣସି ଜାଗାରେ ଗୋଟେ ଜଗନ୍ନାଥଙ୍କ ଫଟୋ ରଖିପାରିବନି, ସିଏ ତା ବାକ୍ସରେ ଗୋଟେ ଜାଗାରେ ଛୋଟ ଜାଗାରେ ରଖିଛି ଗୋଟେ ଛୋଟ ଜଗନ୍ନାଥ ଫଟୋ, ସେତିକି ମଧ୍ୟ କାହିଁ ରଖିଲୁ ବୋଲି ମାଡ଼। ଖ୍ରୀଷ୍ଟିଆନ ଚର୍ଚ୍ଚ ଯିବା କହୁଥିଲେ? ଖ୍ରୀଷ୍ଟିଆନ ଚର୍ଚ୍ଚ ଯିବ, ଡୁବନ ନବ, ଏସବୁ କରିବା ପାଇଁ। ସାର୍, ଆଉ ଗୋଟେ କଥା ହେଉଛି, ନିର୍ଯାତନା ଡୋମେଷ୍ଟିକ ଭାଇଲେନ୍ସ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ, ଭାବୁଛନ୍ତି ସମାଧାନ ଗୋଟେ ହବ ନା କ'ଣ? ଏଇଠୁ ସମାଧାନ ଚେଷ୍ଟା କରାହବ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନ କାଳ ସୋମବାରରୁ ଶୁକ୍ରବାର ରାତି 8:30।